ନବରଙ୍ଗପୁର ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ଜିଲ୍ଲାର ସମସ୍ତ ବ୍ଲକରେ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଜାରି ରହିଛି। ଜିଲ୍ଲାରେ 318,466 ଜଣ ହିତାଧିକାରୀ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରାଯିବାକୁ ଥିବାବେଳେ ନବରଙ୍ଗପୁର ଜିଲ୍ଲାରେ ସଦର ବ୍ଲକରୁ 22,316 ଜଣ ହିତାଧିକାରୀ, ମ୍ୟୁନିସିପାଲିଟିରୁ 5,842 ଜଣଙ୍କୁ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମରେ ହାଉସିଂ ବୋର୍ଡର ଅଧ୍ୟକ୍ଷ ପ୍ରିୟଦର୍ଶୀ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ତାଙ୍କ ସହିତ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ମଧ୍ୟ ଯୋଗ ଦେଇ ସଦର ବ୍ଲକର ବିଭିନ୍ନ ପଞ୍ଚାୟତ ବୁଲି ଏହି ସ୍ୱାସ୍ଥ୍ୟ ବୀମା କାର୍ଡ଼ ବଣ୍ଟନ କରି ଜିଲ୍ଲାରେ 11,31,000 ହିତାଧିକାରୀ ଏଥିରେ ଉପକୃତ ହେବେ। ଜିଲ୍ଲାରେ 5 ଦିନ ଧରି ଏହି କାର୍ଯ୍ୟକ୍ରମ ଜାରି ରହିବ। ସମସ୍ତ ରାସନ କାର୍ଡ଼ ଧରି ହିତାଧିକାରୀଙ୍କୁ ଏହି କାର୍ଡ଼ ବଣ୍ଟନ କରାଯିବ। ହିତାଧିକାରୀମାନେ ସ୍ୱାସ୍ଥ୍ୟ କାର୍ଡ଼ ପାଇ ବେଶ୍ ଖୁସି ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହିଭଳି ପଦକ୍ଷେପକୁ ପ୍ରଶଂସା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ହାଉସିଂ ବୋର୍ଡର ଅଧ୍ୟକ୍ଷ ମଧ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ଅଭୂତପୂର୍ବ ବୋଲି କହିବା ସହ ଜନହିତକର କାର୍ଯ୍ୟକ୍ରମ ବୋଲି କହିଛନ୍ତି। ଆଜି ଆମେ ଯେଉଁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିଛୁ ନବରଙ୍ଗପୁର ଜିଲ୍ଲା ଏବଂ ନବରଙ୍ଗପୁରର ବ୍ଲକରେ ଆମେ କାର୍ଡ଼ ବଣ୍ଟନ ଆରମ୍ଭ କରିଛୁ। ଆମର ପ୍ରିୟ ବିଧାୟକ ସଦାଶିବ ବାବୁ ମଧ୍ୟ ଥିଲେ, ଆମର ଅନ୍ୟାନ୍ୟ ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର, ତହସିଲଦାର ସମସ୍ତେ ଆମେ ଏଠି ରହି ଆଜି 3 ପଞ୍ଚାୟତରେ କାର୍ଡ଼ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛୁ। ପ୍ରଥମେ ଅଗ୍ନିପୁର, ବିକ୍ରମପୁର ଏବଂ ଚଟାହାଣ୍ଡି, ଏବଂ ଏଠି ସକାଳ ହେଲେ ମଧ୍ୟ ବହୁ ସଂଖ୍ୟାରେ ହିତାଧିକାରୀମାନେ ଆସିଛନ୍ତି ଏବଂ ଏ କାର୍ଡ଼ ବଣ୍ଟନ ପ୍ରକ୍ରିୟାରେ ସମସ୍ତେ ଯୋଗ ଦେଉଛନ୍ତି ବହୁଳ ସଂଖ୍ୟାରେ। ଏ କାର୍ଡ଼ ଗୋଟିଏ ଐତିହାସିକ ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଏହାଦ୍ୱାରା ନିଶ୍ଚିତ ଭାବରେ ଏଠି ରହୁଥିବା ସମଗ୍ର ଜନସାଧାରଣ, ବିଶେଷ କରି ଆଦିବାସୀ ବହୁଳ ଇଲାକାରେ ଆଦିବାସୀ ଭାଇ ଭଉଣୀମାନେ ଏହାଦ୍ୱାରା ବହୁତ ଉପକୃତ ହେବେ ଏବଂ ସେମାନଙ୍କର ଯେଉଁ ଆଗରୁ ସ୍ୱାସ୍ଥ୍ୟ ପାଇଁ ସେମାନେ ବିଭିନ୍ନ ଡାକ୍ତରଖାନା, ସରକାରୀ ପ୍ରାଇଭେଟ ହସ୍ପିଟାଲ ଯାଉଥିଲେ, ଏ ସ୍ମାର୍ଟ କାର୍ଡ଼ ତାଙ୍କର ସବୁ ସମସ୍ୟାର ସମାଧାନ କରିବ। ସେଥିପାଇଁ ଏ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଆମ ମାଧ୍ୟମରେ କୃତଜ୍ଞତା ଜ୍ଞାପନ କରିଛନ୍ତି ଯେ ନିଶ୍ଚିତ ଭାବରେ ଏ ଯେଉଁ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି ତାଙ୍କର ସ୍ୱାସ୍ଥ୍ୟ ପାଇଁ ସହାୟକ ହେବ ଏବଂ ଯାହା କୁହାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରତିଟି ଜୀବନ ମୂଲ୍ୟବାନ, ଏହା ନିଶ୍ଚିତ ଭାବରେ ଜୀବନ ବଞ୍ଚାଇବା ପାଇଁ ସହାୟକ ହୋଇପାରିବ। ନବରଙ୍ଗପୁରରୁ ନିହାରଞ୍ଜନ ବିଶ୍ୱଙ୍କ ରିପୋର୍ଟ, ଓଡି ନ୍ୟୁଜ। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ, ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ବସନ୍ତ ସମସ୍ତଙ୍କର ଓଡି ନ୍ୟୁଜ। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ଶେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।